ରାଜ୍ୟର ପ୍ରତିପୋଷଣ ଥିଲା ତାଙ୍କ ପାଇଁ କଷ୍ଟକର। ଆଜି ଦୃଢ଼ ଇଚ୍ଛାଶକ୍ତି ଓ ଅଦମ୍ୟ ପରିଶ୍ରମ ବଳରେ 200 ଲୋକଙ୍କୁ ଯୋଗାଉଛନ୍ତି ଦାନା। ରେଡିଓ ମରାମତିରୁ ପାଲଟିଛନ୍ତି ଯାତ୍ରା ପାର୍ଟିର ମାଲିକ। ଉତ୍ତର ବାଲେଶ୍ୱରର ଗରିବ ଚାଷୀ ଘରର ପୁଅ ଲକ୍ଷ୍ମୀକାନ୍ତଙ୍କ ଏଭଳି ପ୍ରେରଣା ଦେଇ କାହାଣୀ ସୃଷ୍ଟି କରିଛି ସମାଜରେ ଅନ୍ୟାନ୍ୟ ଉଦାହରଣ। ଭୋଗରାଇ ବ୍ଲକ ନାଚିନ୍ଦା ପଞ୍ଚାୟତ ପା ଗ୍ରାମର ଗଙ୍ଗାଧର ରାଉଳଙ୍କ ପୁଅ ଲକ୍ଷ୍ମୀକାନ୍ତ ଯୁକ୍ତ 2 ପରେ ଆର୍ଥିକ ଅନଟନ କାରଣରୁ ପାଠରେ ଡୋରି ବାନ୍ଧି ଆରମ୍ଭ କରିଥିଲେ ସାଇକେଲ ମେକାନିକ ଭାବେ ଜୀବିକା। ପରେ ସେ ଏକ ଯାତ୍ରା ପାର୍ଟିରେ ସାଉଣ୍ଡ ଅପରେଟର ଭାବେ ଯୋଗଦେବା ପରେ ବଦଳିଥିଲା ତାଙ୍କ ଜୀବନର ମୋଡ଼। ସେଠାରେ କଣ୍ଠଶିଳ୍ପୀ ଥିବା ବେବି ଓରଫ ଉଷା ରାଣୀଙ୍କୁ ବିବାହ କରିବା ପରେ ସେ ଆଉ ଯାତ୍ରା ପାର୍ଟିରେ କାମ ନକରି ପତ୍ନୀଙ୍କ ସହିତ ମିଶି ଆରମ୍ଭ କରିଥିଲେ ଏକ ଯାତ୍ରା ପାର୍ଟି। ଏବେ ଗୋଟିଏ ପରେ ଗୋଟିଏ କରି ତାଙ୍କର ରହିଛି 3 ଯାତ୍ରା ପାର୍ଟି। ଏଥିରେ ଅନ୍ୟୁନ 200 କଳାକାର ଓ କର୍ମଚାରୀ ପାଇଛନ୍ତି ଜୀବିକା। ପ୍ରଥମେ ମୁଁ ମୋର ଏ ପ୍ରେରଣା ପାଇଁ ମୋ ଗୁରୁଦେବଙ୍କୁ ମୁଁ ଦାୟୀ କରିବି। ଗୋପାଳ ଚନ୍ଦ୍ର ଦାସ ସିଏ ପ୍ରଥମେ ମୋତେ ଏଇ ଲାଇନ୍କୁ ନେଇଥିଲେ। ଏଇ ଲାଇନ୍ରେ ନେଲା ପରେ ମୁଁ ଜଣେ ସାଉଣ୍ଡ ଅପରେଟର ଥିଲି। ମୁଁ ଲୋକ ପାଠରେ ଚାକିରି କରୁଥିଲି। ମୁଁ ଭାବିଲି ମୁଁ ନିଜେ ଯାତ୍ରା କଲେ ମୋ ପାଖରେ କିଛି ଏନଗେଜ୍ ହେଇପାରିବେ, ପ୍ଲସ୍ ମୁଁ ନିଜେ ବି ରୋଜଗାରକ୍ଷମ ହେଇପାରିବି, ଆଉ ପର ଅଧୀନ ରହିବି ନାହିଁ। ସେଇପାଇଁ ଏଇ ପ୍ରେରଣା ଏଇ କାମକୁ ମୁଁ ଆଗେଇ ନେଇଛି। ଆଉ 3 ପାର୍ଟି ଅଛି, ସମୁଦାୟ 200 ଲୋକ ପାଖାପାଖି ମୋ ପାଖରେ ଅଛନ୍ତି। ଯେଉଁ ରୟାଲ ଚ୍ୟାଲେଞ୍ଜ ଆଜି 5 ହେଲାଣି, ପ୍ରଥମ ବର୍ଷ ତାକୁ ଏତେ ଲୋକ ଭଲ ପାଇବା ଦେଲେ ଯାହାକି ସେ ସାରା ଓଡ଼ିଶାର ପରିଚିତ ନେଇପାରିଛି, ଓଡ଼ିଶା ବେଙ୍ଗଲ ଝାଡ଼ଖଣ୍ଡ ପରିଚିତ ନେଇପାରୁଛି। ମୁଁ ସିଙ୍ଗର ଥିଲି, ଆଉ ସିଙ୍ଗର ରହିଲା ପରେ ସେଇଠୁ ଲକ୍ଷ୍ମୀକାନ୍ତ ବାବୁ ବି ଥିଲେ, ସେଇଠୁ ତାଙ୍କୁ ଭଲ ଲାଗିଲା, ଆମେ ମ୍ୟାରେଜ୍ କରିଥିଲୁ। ଆଉ ମ୍ୟାରେଜ୍ କରିସାରିଲା ପରେ ଭାବିଲୁ ଆଉ ପର ପାଖରେ ଚାକିରି କରିବା ପାଇଁ ମାନେ ଇଚ୍ଛା ହେଲାଣି। ସେଠୁ ନିଜ ଗୋଡ଼ରେ ନିଜେ ଠିଆ ହେଇକିନା ଆଉ ଯାତ୍ରା ପାର୍ଟି ଗୋଟେ ତାରିଣୀ ନାଟ୍ୟ କଲୁ। କରିସାରିଲା ପରେ ତାପରେ ତା ପର ବର୍ଷ ରୟାଲ ଚ୍ୟାଲେଞ୍ଜ ଆଉ ତାରିଣୀ ନାଟ୍ୟ କରିଥିଲୁ। ପ୍ରାୟ 200 ପାଖାପାଖି ଆଉ ଲୋକ ଚାକିରି କରିଛନ୍ତି ଆମ ପାଖରେ। ପ୍ରଥମେ ତାରିଣୀ, ପରେ ତାରାତାରିଣୀ ଓ ରୟାଲ ଚ୍ୟାଲେଞ୍ଜ ନାଁରେ ଲକ୍ଷ୍ମୀକାନ୍ତଙ୍କର ରହିଛି 3 ଯାତ୍ରା ପାର୍ଟି। ଲକ୍ଷ୍ମୀକାନ୍ତ ଏଥିରେ ବାଛି ବାଛି ରଖିଛନ୍ତି ଅନେକ ଦକ୍ଷ କଳାକାର। ଅନେକ ପ୍ରତିଷ୍ଠିତ ଯାତ୍ରାପାର୍ଟି କଳାକାରମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ଦେଇପାରୁନଥିବା ବେଳେ ଲକ୍ଷ୍ମୀକାନ୍ତଙ୍କର ଉତ୍ତର ବାଲେଶ୍ୱରରେ ଆରମ୍ଭ ହୋଇଥିବା ଏହି ମନୋରଞ୍ଜନ ଶିଳ୍ପ ଦର୍ଶକଙ୍କ ଭରପୁର ପ୍ରଶଂସା ପାଇଛି। ପୂର୍ବରୁ ଯାତ୍ରା ପରିଚାଳନାର ଆଦୌ ଅନୁଭବ ନଥିବା ଲକ୍ଷ୍ମୀକାନ୍ତ ଓ ତାଙ୍କର ପତ୍ନୀ ବେବିରାଣୀ ରାଉଳ ଏବେ ଅତ୍ୟନ୍ତ ସଫଳତାର ସହିତ 3 ଯାତ୍ରାପାର୍ଟି ପରିଚାଳନା କରି ରଚିଛନ୍ତି ଉଦାହରଣ। ବାବୁ ପଇସା ବାବଦରେ, ପେମେଣ୍ଟ ବାବଦରେ, ଦରମା ବାବଦରେ ଏଠି କିଛି କରିପାରେ ନାହିଁ। ଯେତେବେଳେ ଚାହିଁବ ମାନେ ପଇସା ବାବଦରେ ମୋ ଜାଣିବା ଭିତରେ ଏଠି ମୋତେ ମାନେ ସବୁ ଠିକ୍ଠାକ୍ ଅଛି। ଆଉ ବାକି କଳାକାର ଲୋକ କଥା ଭଲ, କିଛି ଅସୁବିଧା ମାଲିକ ବହୁତ ଭଲ, ବହୁତ ସୁନ୍ଦର, ବହୁତ ସୁନ୍ଦର। ବଡ଼ ବଡ଼ ବହୁତ ପାର୍ଟି ଭାଙ୍ଗି ଯାଉଛି, ହେଇପାରୁନି, ହେଉଛନ୍ତି, ଯାହା ତାଙ୍କ ଅନୁଷ୍ଠାନ ବି ଚାଲିଛି। ଆଉ ଯେଉଁ କଳାକାର ଯେଉଁ ପେଟ ପାଟଣା ପାଇଁ ଆସିଛନ୍ତି ତାଙ୍କର ବି ଠିକ୍ଠାକ୍ ସବୁ ଚାଲିଛି। ଉତ୍ତର ବାଲେଶ୍ୱରରେ ବହୁତ ଅନୁଷ୍ଠାନରେ ମୁଁ ରହିଛି, ଏଇଟା ମୋର ରହିବା ପ୍ରଥମ। ଏଠି ରହି ଅନୁଭବ କଲି ଯେ ଏ ମାଲିକଙ୍କ ପାଖରେ ରହିବାଟା ସ୍ୱତନ୍ତ୍ର ନିଆରା, କାହିଁକିନା ଏଭଳି ମାଲିକ ପାଇବା, ସେ ଆମ ସାଙ୍ଗରେ ମିଶୁଛନ୍ତି, ବସୁଛନ୍ତି, ତାଙ୍କ ପାଖରେ ଗର୍ବ ନାହିଁ, କିଛି ନାହିଁ। ଆମରି ଭଳିଆ ଭାଇ ପାଖରେ ଭାଇ ବସୁଛି, ଯେମିତି ଯେମିତି ବସୁଛନ୍ତି, ଆମ ସମସ୍ତଙ୍କୁ ଦାନା ଦେଇଛନ୍ତି। ଏବଂ ଉତ୍ତର ବାଲେଶ୍ୱର ତାଙ୍କର 3 ପାର୍ଟି ଅଛି, 3 ପାର୍ଟି ଚଳେଇଛନ୍ତି। ପ୍ରାୟ ଗୋଟେ ପାର୍ଟିରେ 50 କରି କଳାକାର ହେଲେ ବି 150 ଲୋକଙ୍କୁ ସେ ଦାନା ଦେଉଛନ୍ତି, 150 ଲୋକ ତାଙ୍କ ପାଇଁ ଚଳୁଛନ୍ତି, ସେଇଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୃଢ଼ ଇଚ୍ଛାଶକ୍ତି କିଭଳି ସାମାଜିକ ପରିବର୍ତ୍ତନ ଦିଗରେ ପ୍ରଭାବୀ ଭୂମିକା ନିଏ ତାହା ଏହି ଦମ୍ପତିଙ୍କ ଯାତ୍ରା ପାର୍ଟି ପରିଚାଳନା ଘଟଣାରୁ ସାମ୍ନାକୁ ଆସିପାରିଛି। ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।